ଜମିଜମା ବିବାଦକୁ କେନ୍ଦ୍ର କରି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଜିରାଙ୍ଗ ପଞ୍ଚାୟତ ଅଧୀନ ବାହାଡ଼ାପଦା ଓ ବାଘମାରୀ ପଞ୍ଚାୟତ ଅଧୀନ ବିଜିପୁର ଗ୍ରାମବାସୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟି ଉଭୟ ପକ୍ଷ ଗ୍ରାମର ବାଇଶ ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଏଗାର ଜଣଙ୍କ ଅବସ୍ଥା ଗୁରୁତର ରହିଛି ସେମାନଙ୍କ ମଧ୍ୟରୁ ସଙ୍କଟାପୂର୍ଣ୍ଣ ଥିବା ମହିଳା ଶ୍ରୀମତୀ ଗୌଡ଼ଙ୍କୁ ବ୍ରହ୍ମପୁର ଡାକ୍ତରଖାନାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି ଏଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ ସୋମବାର ଦିନ ଚନ୍ଦ୍ରଗିରି ଫାଣ୍ଡି ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ ଚନ୍ଦ୍ରଗିରି ଜନ୍ ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କୁମାର ବିଷୟ ବାଘମାରୀ ସରପଞ୍ଚ ଜିରାଙ୍ଗ ସରପଞ୍ଚ ଓ ଚନ୍ଦ୍ରଗିରି ସରପଞ୍ଚଙ୍କ ଉପସ୍ଥିତିରେ ଉଭୟ ଗ୍ରାମର ଆଠ ଜଣଙ୍କୁ ନେଇ ଏକ ଶାନ୍ତି କମିଟି ଗଠନ କରାଯାଇଛି ଉକ୍ତ ଜବରଦଖଲ ଜମିକୁ ସରକାର ହାତକୁ ନେଇଥିବା ବେଳେ ସେଠାରେ ଶହେ ଚଉରାଳିଶ ଧାରା ଲାଗୁ କରାଯାଇଛି ପରବର୍ତ୍ତୀ ସମୟରେ ସରକାର ସେହି ଜମି ଉପରେ ପରବର୍ତ୍ତୀ ସମୟରେ ସରକାର ସେହି ଜମି ଉପରେ ଚିନ୍ତା କରିବେ ବୋଲି ଏସ୍ଡିପିଓ ଶ୍ରୀ ନାୟକ ସୂଚନା ଦେଇଛନ୍ତି ପାରଳା ଖେମୁଣ୍ଡରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ ସମୟ ଲାଇଭ୍